ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ପ୍ରିୟଦର୍ଶିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ଏକ ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ ଆଲୋଚନା କରିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆସନ୍ତାକାଲି ଚୈତ୍ର ମାସର ପବିତ୍ର ପୂର୍ଣ୍ଣମୀ ତିଥି। ଏହି ତିଥି ଅତ୍ୟନ୍ତ ଶୁଭ ଅଟେ। ତେବେ ଆସନ୍ତୁ ଜାଣିବା କ'ଣ ହେଉଛି ଏହାର ବିଶେଷତ୍ୱ ଏବଂ କିପରି କରିବା ଏହାର ପୂଜାବିଧି। ଦର୍ଶକ ବନ୍ଧୁ, ସବୁଦିନ ପରି ଏହି ଦିନ ଆପଣଙ୍କୁ ପ୍ରାତଃ ସ୍ନାନ କରି ଭଗବାନଙ୍କ ନିକଟରେ ଶୁଦ୍ଧ ପବିତ୍ର ବସ୍ତ୍ର ଧାରଣ କରି ପୂଜା କରିବାକୁ ପଡ଼ିବ। ପୂର୍ଣ୍ଣମୀର ସଂକଳ୍ପ ମଧ୍ୟ କରିପାରିବେ। ଏହି ଦିନ ଖାଦ୍ୟରେ ଅର୍ଣ୍ଣ ଓ ଲୁଣର ସେବନ କରିବେ ନାହିଁ, ଅର୍ଥାତ୍ ଏହି ଦିନ ଅର୍ଣ୍ଣ ଖାଇବେ ନାହିଁ ଏବଂ ଲୁଣ ଖାଇବେ ନାହିଁ। ସାତ୍ୱିକ ତଥା ନିରାମିଷ ଆହାର ଭୋଜନ କରିପାରିବେ। ଏହା ତ ରହିଲା ଏହାର ପାଳନ ଓ ପୂଜାବିଧି। ତେବେ ଆସନ୍ତୁ ଜାଣିବା କେଉଁ ଭଗବାନଙ୍କୁ ଏହି ଦିନ ପୂଜା କଲେ କେଉଁ ପ୍ରକାରର ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁ, ଭଗବାନ ଶିବ, ପବନପୁତ୍ର ହନୁମାନ, ପ୍ରଭୁ ଚିତ୍ରଗୁପ୍ତ ଓ ଚନ୍ଦ୍ରଙ୍କର ବିଶେଷ ପୂଜା କରାଯାଇଥାଏ। ବାର ମାସର ଶେଷ ମାସ ଚୈତ୍ର ମାସ ଏବଂ ତା'ର ପୂର୍ଣ୍ଣମୀ ଦିନ ଏହି ଠାକୁରମାନଙ୍କୁ ନିୟମ ଓ ବିଧି ସହ ପୂଜା କଲେ ବିଶେଷ ଫଳ ପ୍ରାପ୍ତି ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କୁ ଏହି ଦିନ ଓଂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ 108 ଥର ଜପ କରି ପୂଜା କରାଯାଏ। ଏହା କରିବା ଦ୍ୱାରା ଘରେ ଧନ, ଜନ, ଐଶ୍ୱର୍ଯ୍ୟ ଓ ଲକ୍ଷ୍ମୀ ବୃଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି। ଚୈତ୍ର ମାସ ପୂର୍ଣ୍ଣମୀ ଦିନ ହନୁମାନ ମନ୍ଦିର ଯାଇ ପ୍ରଭୁଙ୍କୁ ସିନ୍ଦୁର ଓ ଚମ୍ପା ତେଲ ଅର୍ପଣ କରାଯାଏ। ଏହା କରି ହନୁମାନ ଚାଳିଶା ପଠନ କରିବାର ବିଧି ମଧ୍ୟ ରହିଛି। ଏହା କରିବା ଦ୍ୱାରା ନବଗ୍ରହ ଶାନ୍ତ ହୁଅନ୍ତି, ହନୁମାନଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ତେବେ ଏହି ଦିନ ଦେବରାଜ ଇନ୍ଦ୍ର ନିଜର ଗୁରୁ ବୃହସ୍ପତିଙ୍କର ଆଜ୍ଞାରେ ଖରାପ କର୍ମ ଫଳରୁ ରକ୍ଷା ପାଇବା ପାଇଁ ଭଗବାନ ଶିବଙ୍କୁ ପୂଜା କରିଥିଲେ। ତାଙ୍କର ତପସ୍ୟାରେ ଭଗବାନ ଶିବ ସନ୍ତୁଷ୍ଟ ହୋଇ ତାଙ୍କର ଖରାପ କର୍ମ ଫଳକୁ କେତେକାଂଶରେ ଲାଘବ କରିବା ସହିତ ପୁଣ୍ୟ ଫଳ ପ୍ରାପ୍ତି ହେବାର ଆଶୀର୍ବାଦ ମଧ୍ୟ କରିଥିଲେ। ତେଣୁ ଆପଣମାନେ ଏହି ଦିନ ଭଗବାନ ଶିବଙ୍କର ମନ୍ଦିରକୁ ଯାଇ ତାଙ୍କୁ କ୍ଷୀର ବା ଜଳ ଅଭିଷେକ କରିବା ଦ୍ୱାରା ଭଗବାନ ଆଶୁତୋଷଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହୁଏ। ପ୍ରଭୁ ଚିତ୍ରଗୁପ୍ତ, ତାଙ୍କ ବିଷୟରେ ତ ଆପଣମାନେ ଜାଣିଥିବେ, ଯମରାଜଙ୍କର ଏପରି ଏକ ଦୂତ ଯିଏକି ଆମର ଖରାପ ଓ ଭଲ କର୍ମଫଳର ହିସାବ ରଖିଥାନ୍ତି। ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ପ୍ରଭୁ ଚିତ୍ରଗୁପ୍ତଙ୍କୁ ସ୍ୱତନ୍ତ୍ର ପୂଜା କରାଯାଏ। ଓଂ ତତ୍ପୁରୁଷାୟ ବିଦ୍ମହେ ଚିତ୍ରଗୁପ୍ତ ଧୀମହି ତେନ ଲେଖ ପ୍ରଚୋଦୟାତ୍। ଓଂ ଏହି ମନ୍ତ୍ରରେ ଚିତ୍ରଗୁପ୍ତଙ୍କୁ ପୂଜା କରିବା ଦ୍ୱାରା ଆମର ଖରାପ କର୍ମଫଳ କମିଯାଏ ଓ ପୁଣ୍ୟଫଳ ପ୍ରାପ୍ତି ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ସର୍ବଶେଷରେ ଆପଣମାନେ ସନ୍ଧ୍ୟା ସମୟରେ ଚନ୍ଦ୍ରଙ୍କର ପୂର୍ଣ୍ଣ ପ୍ରକୃତିକୁ ଦର୍ଶନ କରି ଓଂ ସୋଂ ସୋମାୟ ନମଃ ମନ୍ତ୍ରରେ ପୂଜା କରିପାରିବେ। ଏହା କରିବା ଦ୍ୱାରା ଆମ ରାଶିର ଚନ୍ଦ୍ରରିଷ୍ଟ ଖଣ୍ଡନ ହେବା ସହିତ ଚନ୍ଦ୍ର ଯେପରି ଶୀତଳ କିରଣ ପ୍ରଦାନ କରନ୍ତି, ଜୀବନରେ ଶୀତଳତା ଓ ଶାନ୍ତି ବୃଦ୍ଧି ହୁଏ ବୋଲି ମଧ୍ୟ ଶାସ୍ତ୍ରରେ ବିଧିବିଧାନ ଓ ମାନ୍ୟତା ରହିଛି। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋର ଏହି ଆଧ୍ୟାତ୍ମିକ ବିଷୟବସ୍ତୁଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନେ ଆଗ୍ରହ ସହିତ ଏହାର ପାଳନ କରିବେ। ଯଦି ଏହା ଆପଣମାନଙ୍କୁ ପସନ୍ଦ ଆସିଛି ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ବନ୍ଧୁ ଓ ପରିବାରଜନଙ୍କ ସହିତ ଏହାକୁ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ରହୁଛି, ପୁଣି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ ଏକ ରୁଚିପୂର୍ଣ୍ଣ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ଆଜ୍ଞା ଦିଅନ୍ତୁ। ନମସ୍କାର।